ଚିଣ୍ଡୁ ଚପଲ ବୋଲି ଗଲା ଚପଲ ନିଅ ଅଛି ମୋବାଇଲ ତୁମଟା ବୋଲି ମୁଁ ସାଉତିକି ରଖିଛି ଚପଲ ଭୁଲିଆ କାମ ତୋର ହେଇ କ'ଣ କରୁଛ ଏଇଠି ଆମ ଯୁଗାଡ଼ ଦେଖନ୍ତୁ ଟାଇମଲେସ୍ ଯୁଗାଡ଼ ଦିଦି ପଳେଇ ଆସ ବର୍ଷା ହେଲା ପୁଣି ବର୍ଷା ଯେମିତି ତୁହା ହବ ରେକର୍ଡିଂ କରୁଛି ତମ ସୁବଲକଣ୍ଡ ଏନ ତ ବ୍ଲଗ ବର୍ଷା ଆସିଯାଇଛି ସକାଳୁ ପୁରା କୁହୁର ବର୍ଷା ହେଲା ଭିଡ଼ ଦେଖିଥିବ ଷ୍ଟାର୍ଟିଂ ଭିଡ଼ିଓରେ ଯେଉଁଟା ତ ଏଇନା ଟାଇମ୍ ହେଇଛି ତିନିଟା ଟିକେ ବର୍ଷା ଛାଡ଼ି ଯାଇଛି ତେବେ ବି କେତେବେଳେ କ'ଣ ହେବ ଠିକ୍ ନାହିଁ ଆଜି ହେଲା ୟଶ ଆସିବାର ଫାର୍ଷ୍ଟ ଡେ କହୁଛନ୍ତି ଆଜି 25 ତ ଦେଖିବା କେତେବେଳେ ଆସୁଛି ସବୁ ଆସିକି ବର୍ଷା ହେଲେ କ'ଣ ନା ଲକଡାଉନ ଏତେ ଗରମ ହେଉଛି ଏଠି ଖରା ଟିକେ ଶାନ୍ତି ମିଳିଲା ଗରମକୁ ଯାହା ହଉ ଟିକେ ବର୍ଷା ହେଲା ପାଗ ଟିକେ ଚିଲ୍ ବର୍ଷା ହେଲେ ମୋର ଗୋଟେ ମିଶନ ବର୍ଷା ହେଇସାରିଲା ତାପରେ ମୋର ଗୋଟେ ମିଶନ ହୁଏ ଆମ୍ବ ଗଛରୁ ଆମ୍ବ ପଡ଼ିବ ସେଇଟା କଲେକ୍ଟ କରେ ମୁଁ କାରଣ ଭଲ ଆମ୍ବ ଖାଇତେ ହେଇଛି ନା କେଉଁଠି ପଡ଼ିଛି ଦେଖିବା ଆମ୍ବ ଆମ୍ବ ହିଁ ମିଳୁ ସାପ ଫାପ ନ ମିଳିବ ସୋ ଆମ୍ବ କଲେକ୍ଟ କଲା ପରେ ମିଳିଲା ଏତିକି ଆମ୍ବ କାଲିକୁ ପାଚିଯିବ ଟିକେ ଟିକେ ଏଇଟା ମୋର ଖୁସିତେ ପଡ଼ିବ ଆହୁରି ପଡ଼ିଛ ଏଇ ଭିତରେ ଭିତରେ ଦୁଇଟା ତୋଳିଦେବା ଏ ଭିତରେ ଏ ଫ୍ୟୁ ମୋମେଣ୍ଟସ୍ ଲେଟର୍ ସୋ ଆମ୍ବ ମିଶନ ଚାଲିଲା ଆମେ ଆଉ ଗୋଟେ ମିଶନକୁ ଆସିଛୁ ସୋ କାଲି ରାତି 12ଟା ବେଳେ ଗୋଟେ ମୂଷା ଧରା ପଡ଼ିଛି ତାକୁ ଛାଡ଼ିବା ପାଇଁ ଆସିଛୁ ରାଗିକି ଅଛି ରାଗିକି ଅଛି ତାକୁ ଆମେ 2 କିଲୋମିଟର ଖଣ୍ଡେ ଆକୁ ଆଣିଲୁ ଚାଲ ଚାଲ ଆକୁ ଆଗରେ ଛାଡ଼ିଦେବା ଆରେ ମାସ୍କ ପିନ୍ଧିକି ଆସିନେ ଯେ ମାସ୍କ ପିନ୍ଧିକି ଆସିନୁ ଏଇ କରୋନା ଟାଇମ୍ ପୋଲିସ ଧରିବ ନା ତ ଉଠେଇବ ଆରାମସେ ଆରାମସେ ସୋ ଆଜିକାଲି ଆଜିକାଲି ବ୍ଲଗ୍ ପଢ଼ୁନି ବିକଜ କୁଆଡ଼େ ତ ବୁଲାବୁଲି ହେଉନି ଘରେ ବସା ହେଉଛି ଖାଲି କରୋନା ସରୁ ଆଉ କରୋନା ପାଇଁ କୁଆଡ଼େ ଯାଇତେ ବି ଦେଉନାହାନ୍ତି ଘରେ ତ କରୋନା ସରିଲେ କୁଆଡ଼େ ବୁଲାବୁଲି ପ୍ଲାନିଂ ଆମେ ଏବେ କରିସାରିଛୁ ଖାଲି କରୋନାଟା ସରିବା ଦରକାର ନାଇଁ ଯେମିତି କରୋନା ଖାଲି ସରିବା ଯାଏଁ ୱେଟ୍ କରୁଛୁ ତାପରେ ଖାଲି ପ୍ଲାନିଂ ନାହିଁ ନା ବାସ୍ କରୋନାଟା ସରୁ ତା ପ୍ଲାନିଂ ଭୟଙ୍କର ହେଇଛି ସାଇକ୍ଲୋନ ପବନ ରାତି ଆଜି ଆସିବ 25 ତାରିଖ ନା ବାରିପଦା 25 ତାରିଖ ରାତି ପହଞ୍ଚିବ ଏବେ ପହଞ୍ଚିବ ଏବେ ଇଫେକ୍ଟ ଚାଲ ଆକୁ ଯିବା ଚାଲ ହେଇ ଆକୁ ଯିବା ସ୍ଲୋରେ ଯିବ ସେ ତ ଦୌଡ଼ିକି ପଳେଇଲା ଏକଦମ ହେଇ କ'ଣ କରୁଛ ଏଠି ଆମ ଯୁଗାଡ଼ ଦେଖନ୍ତୁ ଟାଇମଲେସ୍ ଯୁଗାଡ଼ ଟାଇମଲେସ୍ ଯୁଗାଡ଼ ମୋବାଇଲ ଟୁ ଚପଲ ଡିଫରେଣ୍ଟ ଟାଇପ୍ର ଇନଭେଣ୍ଟର ଇନଭେଣ୍ଟର ଏଇଭଳିଆ ଯୁଗାଡ଼ କରିକି ଆମେ ଚାଲିଛି ଟାଇମଲେସ୍ ଦେଉଛୁ ମେଘର ହଁ ଆପଣ ଟାଇମଲେସ୍ ଏନ୍ଜୟ କରୁନ୍ ତାପରେ କଥା ଏଠି ଆମେ ଟାଇମ ଭାଇ ଆମ ଟାଇମଲେସ୍ ନେଉଛନ୍ତି କେମିତି ଲାଗିଲା କମେଣ୍ଟରେ ଟିକେ କୁହନ୍ତୁ ଭଲ ଲାଗିଲା ଖରାପ ଲାଗିଲା ଆଉ ଗୋଟେ ଲାଇକ୍ କରିକି ଦିଅନ୍ତୁ ସେପଟେ ଚାଲିଛି ମାଛ ଧରା ବର୍ଷା ହଉ କି ଯା ହଉ ମାଛ ଧରାଟା ସିଓର ଯା ହଉ ବର୍ଷା ନ ହଉ ଆମ ମିଶନ କମ୍ପ୍ଲିଟ ହେଇଗଲା ଖାଲି ଟାଇମ ଲାଷ୍ଟ ନେବୁ ଫେରିଯିବୁ ହେଲା ଏଇଟା ଦେଖିକି ପୁରୁଣା
ଏଇଟା ଦେଖିକି ଛୁଆଳୁଆ କଥା ମନେ ପଡ଼େ କ'ଣ କହନା ତିନି ଥର ଯେଉଁ ଡ୍ରପ୍ କରିକରି ଯିବ ତ ଦୁଇ ଥର ଗୋଟେ ଥାଳିଆ ମିଳିଲେ ବଢ଼ିଆ ଡ୍ରପ୍ ପ୍ରୋ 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 ଆଗରେ ଥାଉ ଥାଉ ତୁମେ ନୋଟା କ'ଣ କଥା ଗଜବ ବେଇଜ୍ଜତି ସୋ ପଥର କଲେକ୍ଟ ହେଇଗଲା ତମରି ହେଇଗଲା କଲେକ୍ଟ ନା ଆରେ ତୁମେ କ'ଣ ଫ୍ଲାଟ୍ ବାଲା ମୋର ତ ନା ଏତେ ବଡ଼ ବଡ଼ ତେବେ ପ୍ରୋ ପ୍ରୋ ଆଗରେ ଅଛି ଭାଇ ପ୍ରୋ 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 ଦେଖାଯିବ ଦେଖାଯିବ ଚାଲ କମ୍ପିଟିସନ ଆଗେ ଦେଖ ତାପରେ ଜଣାଯିବ ରେଜଲ୍ଟ କ'ଣ ହେଉଛି ଖୁସି ଖୁସିରେ ଚପଲ ଭୁଲିଗଲ ଚପଲ ଆରେ ମୋବାଇଲ ତୁମଟା ବୋଲି ମୁଁ ସାଉତିକି ରଖିଛି ମଜା ଆୟା ଚପଲ ଭୁଲିବା କାମ ତୋର ମୋର ନୁହେଁ ହେଲା ଚପଲ ମୁଁ ପିନ୍ଧିଛି ମୁଁ ବି ପିନ୍ଧିଛି ହଉ ଏଇଠି ରହିଲା ଯାହାରି ନେବାର ଅଛି ନେଇଯିବ ଏଇଠି ଅଛି ଲୋକେସନ ଦେଇଦେଇଛି ଚପଲ ଗୋଟେ ଅଛି ଯିଏ ଭୁଲିଯିବ ଆସିକି ନେଇଯିବ ଯଦି ବ୍ଲଗ୍ ଦେଖିବ ନ ଦେଖିଲେ ନା ଲସ୍ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ କୁହନ୍ତୁ ଏମିତି ଏଇନା କିଛି ବ୍ଲଗ୍ ନାହିଁ ବୋଲି ଏମିତି ବ୍ଲଗ୍ କରିକି ପକଉଛି ଘର ପାଖ ବୁଲାବୁଲି ହେଉଛି ଘର ପାଖ ବୁଲାବୁଲି ହଁ କର୍ଣ୍ଣାଟକ ସରୁ ବୁଲାବୁଲି ତାପରେ ଷ୍ଟାର୍ଟ ହଁ କର୍ଣ୍ଣାଟକ ସରିଲା ପରେ ପାଣି ଭର୍ତ୍ତି ହେଇଯିବ ନା ନା ୱାଟରଫଲ୍ ଦେଖତେ ଯିବା ଯିବା ୟା ପରେ ଦୁଇଟା ୱାଟରଫଲ୍ ଦେଖିବୁ ସେଇଟା ଦେଖତେ ଯିବୁ ତ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ନେକ୍ସଟ ବ୍ଲଗ୍ ଦେଖା ହେବା ବାଏ ଟ୍ରିପ୍ ଟ୍ରିପ୍ ପ୍ଲାନ୍ ଏବେ ନାହିଁ ପରେ କହିଦେଉଥିଲେ କୋର୍ଟକୁ ଯିବା ବୋଲି ବାଏ।